ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ରାହୁଲ, ଆପଣଙ୍କୁ ରାହୁଲ ଟେକ୍ ସପୋର୍ଟ ଚ୍ୟାନେଲରେ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ସୁଭଦ୍ରା ଯୋଜନାର କିଛି ନୂଆ ଅପଡ଼େଟ୍ ବିଷୟରେ। ଦେଖନ୍ତୁ, ଆପଣ ଯଦି ସୁଭଦ୍ରା ଯୋଜନା ପାଇନାହାନ୍ତି ତ ଆପଣ କେମିତି ପାଇବେ, ପୁଣି କେଉଁ ଦିନ ସରକାର ସୁଭଦ୍ରା ଯୋଜନାର ତୃତୀୟ ଫେଜ୍ ଦେବେ, ସେହି ବିଷୟରେ କିଛି ଆଲୋଚନା କରିବା। ଯଦି ଆପଣ ସୁଭଦ୍ରା ଯୋଜନା ପାଇନାହାନ୍ତି, ଆପଣଙ୍କର ଅପଡ଼େଟ୍ ବିଷୟରେ ଆପଣ କେମିତି, ଆପଣଙ୍କର ଫର୍ମ ରିଜେକ୍ଟ ହେଇଛି କି ଫର୍ମ ଠିକ୍ ଅଛି, କେମିତି ଜାଣିବେ, ଆସନ୍ତୁ ସେହି ବିଷୟରେ ଡେରି ନକରି ଜାଣିବା। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ସୁଭଦ୍ରା ଯୋଜନା ପ୍ରଥମ ଫେଜ୍, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଥିଲା, ସେଇଦିନ ସେପ୍ଟେମ୍ବର 17 ତାରିଖ ଦିନ ସୁଭଦ୍ରା ଯୋଜନାର ପ୍ରଥମ ଫେଜ୍ ବଣ୍ଟନ କରାଯାଇଥିଲା। ପ୍ରଥମ ଫେଜ୍ରେ 25 ଲକ୍ଷ 11 ଜଣ ମହିଳାଙ୍କୁ ବଣ୍ଟନ କରାଯାଇଥିଲା। ତାପରେ ଦ୍ୱିତୀୟ ଫେଜ୍, ସୁଭଦ୍ରା ଯୋଜନା ଦ୍ୱିତୀୟ ଫେଜ୍ ଯେଉଁ ବଣ୍ଟନ କରାଗଲା, ସେଇଟା ଅକ୍ଟୋବର 9 ତାରିଖ ଦିନ ବଣ୍ଟନ କରାଗଲା। ସେଇଟା ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଫେଜ୍ ବଣ୍ଟନ କରାଗଲା। ସୁଭଦ୍ରା ଯୋଜନାର ଦ୍ୱିତୀୟ ଫେଜ୍, ଯେଉଁଟାକି ସେପ୍ଟେମ୍ବର 9 ତାରିଖ ଦିନ ବଣ୍ଟନ କରାଗଲା, ତା'ର ଦେଖନ୍ତୁ, 9/10/2024 5000 ଟଙ୍କା ବଣ୍ଟନ କରାଯାଇଛି। 10ଟା 21ରେ ମହିଳାଙ୍କ ଆକାଉଣ୍ଟକୁ ଏହି ପଇସା ଆସିଛି। କାହାର 9 ତାରିଖ ଦିନ ଆସିଛି, କାହାର 10 ତାରିଖ ଦିନ ଆସିଛି। ଏଇଭଳି ଭାବରେ ସୁଭଦ୍ରା ଯୋଜନାର ପଇସା ସୁଭଦ୍ରା ମହିଳା ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଆସିଛି। ଦେଖନ୍ତୁ, ସୁଭଦ୍ରା ଯୋଜନାର ପଇସା ଯେଉଁମାନେ ପାଇନାହାନ୍ତି, ସେମାନେ ଆବେଦନ ପ୍ରକ୍ରିୟାରେ କିଛି କୌଣସି ନା ନମସ୍କାର। କୌଣସି ଭୁଲ ତ୍ରୁଟି ମୋର ଥିବା ଓଡ଼ିଶାର ଯୋଗୁଁ ପ୍ରିୟ ମା ସେମାନେ ଭଉଣୀମାନଙ୍କୁ ସ୍ୱାଗତ। ପାଇନାହାନ୍ତି। ଆପଣ ବି ଯଦି ଆବେଦନ ସୁଭଦ୍ରା ସମୟରେ ଯୋଜନାରେ ଯଦି ଫର୍ମ ଆପଣଙ୍କ ଆବେଦନ ବ୍ୟାଙ୍କ କରିବାକୁ ଆକାଉଣ୍ଟ ଚାହୁଁଛନ୍ତି, ତାହେଲେ ବିନା ସ୍କିପ୍ ଲିଙ୍କ କି ଏହି ୟା ଭିଡ଼ିଓଟାକୁ ଡେବିଟ୍ ଲିଙ୍କ ନିଶ୍ଚିନ୍ତ ନଥିବ, ଦେଖନ୍ତୁ। ସେଥିପାଇଁ ଆପଣ ପାଇନଥିବେ। ନିଶ୍ଚିନ୍ତ ଭାବେ ଯୋଉମାନଙ୍କର କିଛି କମି ରହିଯାଇଛି, ତାଙ୍କ ଦେଖନ୍ତୁ, ପାଖକୁ ଆମର ଫୋନ ବି ଯିବ। ମୁଖ୍ୟମନ୍ତ୍ରୀ, ବ୍ଲକ ସ୍ତରରେ ଯାଞ୍ଚ ବି ହବ। ଉପମୁଖ୍ୟମନ୍ତ୍ରୀ ଅଙ୍ଗନବାଡି ସେଣ୍ଟରରେ ପ୍ରଗତି ଅଙ୍ଗନବାଡି ପରିଡ଼ା କ'ଣ ଭଉଣୀମାନେ ଘର କହୁଛନ୍ତି? ଘରକୁ ଯିବେ। କାରଣ ଆମେ ସମସ୍ତଙ୍କୁ ସୁଭଦ୍ରା ଦବୁ ଯୋଉ କହିଛୁ, ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ। ଯେମିତିକି ଆମ ମୁଖ୍ୟମନ୍ତ୍ରୀ ଏଠି କହିଲେ, ଯେଉଁମାନଙ୍କୁ ମିଳିନାହିଁ ସେମାନେ କିଛି ବ୍ୟସ୍ତ ହେବାର ନାହିଁ, କିଛି ପେନିକ୍ ହେବାର ନାହିଁ। ଯଦି ଆପଣମାନଙ୍କୁ ମିଳିନାହିଁ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଆପଣଙ୍କ ଘରକୁ ଯିବେ। ଘର ଘର, ଡୋର୍ ଡୋର୍ ବୁଲି ଆପଣଙ୍କର ଫର୍ମ ରିଜେକ୍ଟ ହେବାର କାରଣ କ'ଣ, ପଇସା ନ ଆସିବାର କାରଣ କ'ଣ, ଆପଣଙ୍କୁ ଘର ଘର ବୁଲିକି ଆପଣଙ୍କୁ ଜଣାଇ ଦେବେ। ଆଉ ଯଦି ବି ଆପଣ କୌଣସି କାରଣରୁ ଫର୍ମଟି ରିଜେକ୍ଟ ହୋଇଥିବ ଅବା ଆପଣଙ୍କର ଫର୍ମରେ କିଛି ଭୁଲ ତଥ୍ୟ ଦେଇଥିବେ, ଅବା ଆପଣଙ୍କ ଡେବିଟ୍ ଲିଙ୍କ ନଥିବ, ଅବା ଆପଣଙ୍କର ଆକାଉଣ୍ଟ କେୱାଇସି ହେଇନଥିବ, ତ ଏହିସବୁ ତଥ୍ୟ ବିବରଣୀ ଆପଣଙ୍କ ଡୋର୍ ଡୋର୍ ବୁଲି ଏହିସବୁ ତଥ୍ୟ ଅଙ୍ଗନବାଡ଼ି ଦିଦିମାନେ ଦେବାର ଯୋଜନା ସରକାର ରଖିଛନ୍ତି। ତ ଯଦି ଆପଣ ତୃତୀୟ ଫେଜ୍ରେ ସୁଭଦ୍ରା ଟଙ୍କା ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କର ଆକାଉଣ୍ଟର ସ୍ଥିତି କେମିତି ଅଛି, ଆପଣ ଯେଉଁ ଫର୍ମଟି ଆବେଦନ କରିଥିଲେ, ଫର୍ମଟି ଅଣ୍ଡର ପ୍ରୋସେସିଂରେ ଅଛି ଅବା ସକ୍ସେସଫୁଲ୍ ହେଇଛି, ଯଦି ଏ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଘରେ ବସି ମୋବାଇଲ ମାଧ୍ୟମରେ ଜାଣିପାରିବେ ଯେ ଆପଣଙ୍କ ଫର୍ମ ଆବେଦନର ସ୍ଥିତି କେଉଁଭଳି ଅଛି, ଅଣ୍ଡର ପ୍ରୋସେସିଂ ଅଛି ଅବା ଆପଣଙ୍କର ସକ୍ସେସ୍ ହୋଇଛି, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଦେଖନ୍ତୁ, ଯେମିତିକି ମୁଁ ପ୍ରଥମରୁ କହି ରଖିଛି, ଆପଣଙ୍କ କେୱାଇସି ନିହାତି ଦରକାର। ଆପଣଙ୍କର ଆଧାର କାର୍ଡ଼ର ନାଁଟା ଠିକ୍ ଥିବା ଦରକାର। ସେଇଭଳି ଆପଣଙ୍କର ଆକାଉଣ୍ଟ ବି, ଆପଣଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ସବୁ ଠିକ୍ ଥିବା ଦରକାର। ତେବେ ଯାଇ ଆପଣଙ୍କ ସୁଭଦ୍ରା ଯୋଜନା ତୃତୀୟ ଫେଜ୍ ପୁଣି ଆସିବ, ଯଦି ଆପଣଙ୍କ ପ୍ରଥମ ଆଉ ଦ୍ୱିତୀୟ ଫେଜ୍ରେ ଆସିନାହିଁ। ଦେଖନ୍ତୁ, ଆପଣଙ୍କର ସୁଭଦ୍ରା ଯୋଜନାର ପୋର୍ଟାଲ୍ କେମିତି ଚେକ୍ କରାଯିବ, ଆସନ୍ତୁ ଜାଣିବା। ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜର ଓପନ୍ କରି ଉପରେ ଟାଇପ୍ କରିବା subhadra.odisha.gov in। ତାରପରେ ଦେଖନ୍ତୁ, ସୁଭଦ୍ରା ଡଟ୍ ଟାଇପ୍ କଲା ପରେ ଏଇ ପେଜ୍ଟି ଓପନ୍ ହେବ। ଦେଖନ୍ତୁ, ଏଇ ପେଜ୍ଟି ଓପନ୍ କରିବା ପାଇଁ ଦେଖନ୍ତୁ କ'ଣ ଟାଇପ୍ କରିବେ, subhadra yojana.odisha.gov in। ଦେଖନ୍ତୁ, ଏଇଠି ଉପରେ ଲେଖାଯାଇଛି। ଏଠି କ୍ଲିକ୍, ଯେମିତି ମୁଁ ରାଇଟ୍ ଚିହ୍ନ ଦେଇଛି, ଏମିତି ଆପଣ ଟାଇପ୍ କରିବେ। ଟାଇପ୍ କଲା ପରେ ଏଇ ପେଜ୍ଟି ଓପନ୍ ହେଲା ପରେ ଆପଣ ଦେଖନ୍ତୁ, ଏଇଠି ଯେଉଁ ରାଉଣ୍ଡ ବୁଲେଇଲି, ଏଠି ଆବେଦନ ସ୍ଥିତି ଲେଖାଯାଇଛି, ଏଇଟାକୁ କ୍ଲିକ୍ କରିବେ। ଏ ଆବେଦନ ସ୍ଥିତିକୁ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଯେଉଁଠି ଲେଖା ହେଇଛି ନାଗରିକ ଲଗ୍ ଇନ୍। ଦେଖନ୍ତୁ, ତା ତଳକୁ ଲେଖା ହେଇଛି ଆବେଦନ ଫର୍ମ ଦାଖଲ କରିବାର 24 ଘଣ୍ଟା ପରେ ଏହି ପୋର୍ଟାଲଟି ଉପଲବ୍ଧ ହେବ। ଦେଖନ୍ତୁ, ଆବେଦନ କରିବାର 24 ଘଣ୍ଟା ପରେ ଏଇଟାକୁ ଆପଣ ଖୋଲିପାରିବେ। ତା ପୂର୍ବରୁ ଆପଣଙ୍କର ଏଠି କିଛି ଶୋ କରିବ ନାହିଁ। ସେଥିପାଇଁ ଆପଣ ଯଦି ଆବେଦନ କରିଥିବା 24 ଘଣ୍ଟା ବିତିଯାଇଛି, ତେବେ ଆପଣଙ୍କ ନମ୍ବରଟି ଏଠି ଦେବେ। ଆପଣଙ୍କର ଗୋଟେ ଓଟିପି ଆସିବ। ଆଧାର ନମ୍ବରଟି ଦେଲା ପରେ ଓଟିପିଟି ଆସିବ। ଏଇ ଓଟିପିଟିକୁ ଏଠାରେ ଦେଇ ଆପଣ ଓଟିପି ସହିତ ଯାଞ୍ଚ କରିବେ। ଦେଖନ୍ତୁ, ଓଟିପି ସହିତ ଯାଞ୍ଚ କଲା ପରେ ଆପଣଙ୍କର ଆଧାର ନାଁ, ଆଧାର କାର୍ଡ଼ର ଯେଉଁ ନାଁ ଥିବ, ସେଇ ନାଁଟି ଆପଣଙ୍କର ଏଠି ଆସିଯିବ। ଏଠାରେ ଆପଣଙ୍କ ଟୋଟାଲ୍ ଆବେଦନର ଯାହା ସ୍ଥିତି ଅଛି, ଏଇଠି ଆପଣ ଜାଣିପାରିବେ, ଏଇ ପୋର୍ଟାଲ ଦ୍ୱାରା ଜାଣିପାରିବେ। ଦେଖନ୍ତୁ, ଆବେଦନକାରିଣୀଙ୍କ ବିବରଣୀ ଏଠି, ଏଠି ତାଙ୍କର ନାଁ, ଏଠି ତାଙ୍କର ମୋବାଇଲ ନମ୍ବର, ଏଇ ନାମ, ଏଠି ଆଧାର କାର୍ଡ଼ ସଂଖ୍ୟା, ଆବେଦନର ତାରିଖ, କେଉଁ ଦିନ ଆବେଦନ କରିଥିଲେ। ଦେଖନ୍ତୁ, ଏଠି କେୱାଇସି ସ୍ଥିତି ବି ଆପଣ ଜାଣିପାରିବେ। କେୱାଇସି ପ୍ରକାର, ସ୍ୱୀକୃତି ସ୍ଥିତି, ପେମେଣ୍ଟ ସ୍ଥିତି। ଦେଖନ୍ତୁ, କମ୍ପ୍ଲିଟ୍, ଏଠି ଅଣ୍ଡର ପ୍ରୋସେସିଂ। ଦେଖନ୍ତୁ, ଏଠି ଆପଣ ଅଣ୍ଡର ପ୍ରୋସେସିଂରେ ଏଇଟା ଅଛି, ଯେଉଁଟାକି ସକ୍ସେସଫୁଲ୍ ଯେଉଁଟା ହେଇଥିବ, ସେଇଟାକୁ ଆସିଯାଇଥିବ। ଆଉ ଯେଉଁଟା ଅଣ୍ଡର ପ୍ରୋସେସିଂରେ ଥିବ, ସେଇଟା ପୁଣି ନେକ୍ସଟ ଫେଜ୍ରେ ଆସିବାର ପ୍ରୋସେସିଂରେ ଅଛି। ସେଥିପାଇଁ ଏଇଟା ଅଣ୍ଡର ପ୍ରୋସେସିଂ ଅଛି। ସେଥିପାଇଁ ଆପଣ ଏହି ମାଧ୍ୟମରେ ଆପଣଙ୍କର ଆଧାର, ଆପଣଙ୍କର ସୁଭଦ୍ରା ଯୋଜନାର ଫର୍ମର ପୋର୍ଟାଲ ଏଇ ଖୋଲିପାରିବେ। ଆପଣ ଜାଣିପାରିବେ ଆପଣଙ୍କ ସୁଭଦ୍ରା ଯୋଜନାର ଫର୍ମର ସ୍ଥିତି କିପରି ଅଛି। ଦେଖନ୍ତୁ, ଏମିତି ଅଣ୍ଡର ପ୍ରୋସେସିଂ ଥିବ ମାନେ ତାହେଲେ ଆପଣ କନଫର୍ମ ହେଇଯିବେ ଯେ ଆପଣଙ୍କ ତୃତୀୟ ପର୍ଯ୍ୟାୟରେ, ତୃତୀୟ ଫେଜ୍ରେ ଆପଣଙ୍କର ସୁଭଦ୍ରା ଟଙ୍କା ସରକାର ଆପଣଙ୍କୁ ପ୍ରଦାନ କରିବେ। ଦେଖନ୍ତୁ, ଯଦି ସକ୍ସେସଫୁଲ୍ ହେଇଯାଇଥିବ, ତାହେଲେ ଜାଣିବେ ଯେ ଆପଣଙ୍କର ଟଙ୍କା ଆସିଯିବ। ଆଉ ସୁଭଦ୍ରା ଟଙ୍କା ଦୀପାବଳି ଦିନ ସରକାର ଦେବାର ଯୋଜନା ରଖିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।